ନମସ୍କାର ଦର୍ଶକ ବନ୍ଧୁ, କେଦାର ଗୌରୀ ଧାରାବାହିକରେ ଆପଣମାନେ ଆଜି ଦେଖିବାକୁ ପାଇବେ। ଗୌରୀ କହିବେ ଦିବ୍ୟା ମୋ ଝିଅ, ଏହାପରେ ଗୌରୀ କହିବେ ସେବିକା ଏ ମା, ଏହାପରେ ଗୌରୀ କହିବେ ଦିବ୍ୟା ସେବିକା ତତେ ତମ ମାଙ୍କୁ ଦେଖିବାକୁ ଆସିଗଲ ନା? ଦିବ୍ୟା ତତେ ତୋ ମାର ଡାକ ଶୁଭିଲା ନା ତତେ? ଏହାପରେ ସେପଟେ କେଦାର କହୁଥିବେ ଗୁରୁଦେବକୁ। ଆଜି ଯେତେବେଳେ ଗୌରୀକୁ ଜଣାପଡ଼ିଲା ଦିବ୍ୟା ତାଙ୍କର ଝିଅ ବୋଲି, ମୁଁ ତାଙ୍କୁ ଜେଲ୍ ଯିବାରୁ ଅଟକେଇ ପାରିଲି ନାହିଁ। କିନ୍ତୁ ଏବେ ବେଲ୍ ବି କରେଇ ପାରିଲି ନାହିଁ, କାରଣ ମୁଁ ଅସହାୟ ଥିଲି। ମୋ ଭାଗ୍ୟ ମୁଁ ପରୀକ୍ଷା ନେଉଛି। ଏଇ ଅସହାୟତା, ଏଇ ବାଧ୍ୟବାଧକତା, ଏଇ ପରୀକ୍ଷା ଗୁରୁଦେବ, କେବେ ଏସବୁ ସରିବ? ନା ଆଉ ସରିବନି। ଗୌରୀ ମୋତେ ବହୁତ ଭଲ ପାଆନ୍ତି। ସିଏ ମୋତେ ବହୁତ ଥର ମୋ ଜୀବନ ବଞ୍ଚେଇଛନ୍ତି। ମୋ ପାଇଁ ସିଏ ବହୁତ କିଛି କରିଛନ୍ତି, ହେଲେ ମୁଁ ତାଙ୍କ ପାଇଁ କିଛି ବି କରିପାରିଲି ନାହିଁ।